ବେଲଗାମ ବର୍ଷା, ବେହାଲ ରାଜ୍ୟର ଅନେକ ସ୍ଥାନ ଫୁଲୁଛି ଗୋଦାବରୀ ବ୍ରାହ୍ମଣୀ, ମାଲକାନଗିରି ଢେଙ୍କାନାଳରେ ବନ୍ୟା ପରିସ୍ଥିତି। 10 ଜିଲ୍ଲାର ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବନ୍ୟା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମାଲକାନଗିରିରେ ବୁଡ଼ିଲା ପଟୁ ଗୋଦାବରୀ ନଦୀରେ ବଢ଼ୁଛି ଜଳସ୍ତର, ଫଳରେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମୋଟୁ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଓଡ଼ିଶାର ଶେଷ ସୀମା ମୁଗି ପଏଣ୍ଟ ଜଳମଗ୍ନ। ସାବେରୀ ଓ ସିଲେରୁ ନଦୀର ଜଳ ନିଷ୍କାସନ ବାଧାପ୍ରାପ୍ତ ହେବା କାରଣରୁ ନଦୀକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ସେହିପରି କାଲିମେଳା MB81 ଗାଁକୁ ସଂଯୋଗ କରୁଥିବା ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ସେପଟେ ଢେଙ୍କାନାଳରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବ୍ରାହ୍ମଣୀ, ଫଳରେ ଭୁବନ, ଗନ୍ଦିଆ, କାମାକ୍ଷନଗର, କଙ୍କଡ଼ାହାଡ଼, ପରଜଙ୍ଗର ଅଧିକାଂଶ ଗାଁରେ ପାଣି ପଶି ହଜାର ହଜାର ଲୋକେ ପ୍ରଭାବିତ। ମାଲକାନଗିରି ଜିଲ୍ଲାରେ ଲଗାତାର 5 ଦିନ ଲଘୁଚାପ ବର୍ଷା ଜନିତରେ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ପୁରା ବେହାଲ ହୋଇଯାଇଛି ବନ୍ୟା ପରିସ୍ଥିତିରେ। ତେବେ ଏହାର ପ୍ରଭାବ ମୋଟରେ ମଧ୍ୟ ଦେଖିବାକୁ ପଡ଼ୁଛି। ମୋଟରେ ଯେଉଁ ସିଲେରୁ ଏବଂ ସାବେରୀ 2 ନଦୀ ରହିଛି ଅଧିକ ସ୍ରୋତରେ ଫୁଲୁଥିବା ଯୋଗୁଁ ମୁଗି ପଏଣ୍ଟ, ମୋଟୁ ସୀମାରେ ରହିଥିବା ମୁଗି ପଏଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇଯାଇଛି। ବର୍ତ୍ତମାନ ଏଇ ଯେଉଁ ଲଗାତାର 4-5 ଦିନ ବର୍ଷା ଯୋଗୁଁ ଆମର ଲୋକମାନଙ୍କର ବହୁତ ରକମର ସମସ୍ୟା ହେଉଛି। କେହି କେହି ଯେଉଁମାନେ ରୋଗୀ ଲୋକ ମେଡ଼ିକାଲ ଯାଇପାରୁନାହାନ୍ତି, ରାସ୍ତାଘାଟ ସବୁ ବନ୍ଦ ଅଛି। ସରକାର ଯଦି ଆଗାମୀ ଦିନରେ ଏ ଯେଉଁ ତଳ ବ୍ରିଜ ଯାକ ଟିକେ ଉପର କରିବ ହେଲେ ଲୋକମାନଙ୍କର ଟିକେ ସୁବିଧା ହେଇପାରିବ ବୋଲି ଆଶା କରୁଛି। ଏମ୍ ଏଚ୍ 53 ଏଇ 2 ଆମର ଅଛି, 3 ବ୍ରିଜ୍ ଅଛି, ସେଟା ଏବେ କାମ ହୋଇଥିଲା। ସେ ଅତ୍ୟଧିକ ବର୍ଷା ପାଣିରେ ଧୋଇ ହୋଇଯାଇଛି, ପୁରା ଯୋଗାଯୋଗ ବିଚ୍ଛିନ୍ନ, କାମାନର ବହୁ ରାସ୍ତା ବନ୍ଦ, ସାଇକେଲ ଲୋକ ଯାତାୟାତ କରିପାରୁନି, ଚାଲିକି ମଧ୍ୟ ଯାତାୟାତ କରିପାରୁନାହାନ୍ତି। ଆଉ ଗାଡ଼ି ମଟର ସହସ ଗାଡ଼ି ବର୍ତ୍ତମାନ ରାସ୍ତା ଉପରେ ଜାମ୍ ହୋଇଛି, ବହୁତ ଲୋକ ଅସୁବିଧା ହେଉଛନ୍ତି, ପୁରା ବିଚ୍ଛିନ୍ନ ଅଞ୍ଚଳ ଜଳବନ୍ଦୀ ରହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 10 ଜିଲ୍ଲାରେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ମାଲକାନଗିରି, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ଢେଙ୍କାନାଳ, ସୁବର୍ଣ୍ଣପୁର, ବରଗଡ଼, ବୌଦ୍ଧ ଓ ଭଦ୍ରକରେ ବନ୍ୟା ସ୍ଥିତି ପରଖିଛନ୍ତି। ଖୁବ୍ଶୀଘ୍ର SRCଙ୍କ ନିକଟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରିରେ ସର୍ବାଧିକ 463.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି କ୍ଷୟକ୍ଷତି ନେଇ ସବୁ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛି ରାଜସ୍ୱ ଓ କୃଷି ବିଭାଗ। ଗୋଦାବରୀ ନଦୀରେ ବନ୍ୟା ଆଶଙ୍କା ରହିଛି, ସ୍ଥାନୀୟ ପ୍ରଶାସନକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଢେଙ୍କାନାଳ ଓ ମାଲକାନଗିରିରେ ବିଭିନ୍ନ ଅଞ୍ଚଳ ବ୍ୟାପକ ପ୍ରଭାବିତ ହୋଇଛି। ଆଗକୁ ଥିବା ଲଘୁଚାପ ପାଇଁ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଲାଙ୍ଗୀରରେ ବର୍ଷାରେ ଜଣଙ୍କ ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଏଇ ଯେଉଁ 5 ଦିନର ବର୍ଷା, ସବୁଠୁ ଅଧିକ ବର୍ଷା ହୋଇଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରିର କୋରକୁଣ୍ଡା ବ୍ଲକରେ ଏଇ 5 ଦିନରେ 610 ମିଲିମିଟର ବର୍ଷା ହୋଇଛି। ଚିତ୍ରକୋଣ୍ଡାରେ 546 ମିଲିମିଟର, ମାଥିଲରେ 447 ମିଲିମିଟର, କାଲିମେଳାରେ 441 ମିଲିମିଟର। ଘର ଯାହା ଭାଙ୍ଗିଛି କିମ୍ବା କୌଣସି ଚାଷ ଜମିର ଉପରେ ପ୍ରଭାବ ପଡ଼ିଛି ତା ବିଷୟରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ SRCଙ୍କୁ ଅତିଶୀଘ୍ର ଜଣାଇବେ। 3 ଦିନ ଧରିକି ଯେଉଁ ବର୍ଷାଟି ହେଲା, ଆମେ ପୁରା ଆଲର୍ଟ ଅଛୁ, ଜିଲ୍ଲାପାଳମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି ଏବଂ ସବୁ ଖବର ସବୁ ଜାଗାରେ ରଖାହେଇଛି। ବଲାଙ୍ଗୀରରେ ଗୋଟେ ଜାଗାରେ ଗୋଟେ ପରିବାରର ଲୋକ ଯାଇଥିଲେ କିଛି ସାମାଜିକ କାର୍ଯ୍ୟକ୍ରମରେ ମିଶିବା ପାଇଁ, ଗୋଟେ ତାଙ୍କର ଯେଉଁ ପୁରୁଣା ଘରଟା ଥିଲା ସେଠି ଥିଲେ, 4 ଜଣ କାନ୍ଥ ପଡ଼ିକରି ମୋଟାମୋଟି ଭାବରେ 2ଟା ଲୋକ ମୃତ୍ୟୁବରଣ କରିଛନ୍ତି। ବର୍ଷା ଯୋଗୁଁ କିଛି ଜାଗାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କୃଷି ବିଭାଗ ତରଫରୁ ରିପୋର୍ଟ ମଗାଯାଇଛି। ସେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କେଉଁଠି କେତେ ପରିମାଣରେ ଚାଷ ଜମି କ'ଣ ହୋଇଛି ଆମେ କହିପାରିବୁ। ତେଣୁ ବର୍ତ୍ତମାନ ଟିକେ ସ୍ୱାଭାବିକ ଚାଷ କାମ ଆରମ୍ଭ ହୋଇଥିବାରୁ ଚାଷୀକୁଳ ଆଶ୍ୱସ୍ତ ଅଛନ୍ତି। ଲଗାଣ ବର୍ଷାରେ ରାଜ୍ୟର ଅନେକ ସ୍ଥାନ ପ୍ରଭାବିତ ହୋଇଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଢେଙ୍କାନାଳ ପର୍ଯ୍ୟଙ୍କରୁ ସୂର୍ଯ୍ୟକାନ୍ତ ବେହେରା, ମାଲକାନଗିରିରୁ ସୁରଜ ବେହେରାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।